ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଦୀର୍ଘ 20 ଦିନର ପରିଶ୍ରମରେ ଧନିଆ ଗଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଥିଲା। ଆଜି ମୁଁ ଫାଇନାଲି ଭାବିଲି, ଯାଇକି ଆଜି ଧନିଆ ପତ୍ର ତୋଳିବି। ଧନିଆ ପତ୍ର ଉପରୁ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା, ହେଲେ ବୋଧେ ଛୋଟ ଜାଗାରେ ହେଇଥିଲା, ସେଇଥିପାଇଁ ଭଲସେ ବଢି ପାରିଲାନି। ତ ମୁଁ ଭାବିଲି, କିଛି ଜାଗା ଫାଙ୍କା କରିଦେବି, ଦେଲେ ଆଉ ଯୋଉ ବାକି ଗୁଡ଼ା ରହିଲା, ସେଟା ଟିକେ ଭଲସେ ହଉ। ସେ ଯାହା ବି ହଉ, ଧନିଆ ପତ୍ର ତୋଳିଲା ବେଳକୁ ତ ବହୁତ ହି ଖୁସି ଲାଗିଥିଲା, କାହିଁକି ନା ନିଜେ ଗଛ ଲଗେଇ ସେ ଗଛ ବଢୁଥିବାର ଦେଖିବାକୁ ବହୁତ ଖୁସି ଲାଗେ। ତ ମୁଁ ସେଇ ଧନିଆ ପତ୍ରରୁ କିଛି ଭାବିଲି କି ମୋ ରୋଷେଇରେ ୟୁଟିଲାଇଜ କରିବି। ଏଇଠି ମୁଁ ଆଳୁ ପୁର ବନଉଥିଲି ଆଳୁ ଚପ୍ କରିବା ପାଇଁ। ଧନିଆ ପତ୍ର ତ ମୋ ପାଖରେ ନଥିଲା। ଯୋଉ ଧନିଆ ପତ୍ର ମୁଁ ତୋଳିକି ଆଣିଥିଲି, ସେଥିରୁ କିଛି ପକେଇ ଦେଇଥିଲି ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ପୁରା ଅସମ୍ ଥିଲା। ତ ଏଇଠି ମୁଁ ଏବେ ବନେଇ ଦଉଛି ଆଳୁ ଚପ୍। ଆଳୁ ଚପ୍ ପାଇଁ ମୁଁ ବେସନର ବ୍ୟାଟର ରେଡି କରି ରଖିଛି ଆଉ ଆଳୁକୁ ତ ମୁଁ କଷୁଥିଲି, ଆପଣ ଦେଖୁଥିଲେ ଯେତେବେଳେ। ତାକୁ ଗୋଲ ଗୋଲ କରିକି ସେ ବେସନରେ ବୁଡ଼େଇକି, ତେଲ ଗରମ କରିକି ମୁଁ ଗୋଟେ ଗୋଟେ ଆଳୁ ଚପ୍ ଛାଣିଦେଲି। ଆଉ ତେଲର କ୍ୱାଣ୍ଟିଟି ଦେଖୁଥିବେ, ମୁଁ କେତେ କମ୍ ନେଇଛି, କାହିଁକି ନା ବେଶୀ ତେଲ ନେଇଥିଲେ ସେ ତେଲ ଗୁଡ଼ା ବଳି ଯାଇଥାନ୍ତା ଆଉ ଛଣା ତେଲ କୌଣସି ଜିନିଷରେ ବି ୟୁଜ୍ ହେଇପାରିନଥାନ୍ତା। ତାପରେ ମୁଁ ଗରମା ଗରମ ଆଳୁ ଚପ୍ ଏଇଠି ବାଢ଼ି ଦଉଛି। ତା ସାଙ୍ଗକୁ କିଛି ଲଙ୍କା ମଧ୍ୟ ଛାଣି ଦେଇଥିଲି ଆଉ ଏଇଟା ପୁରା ଦୋକାନ ଆଳୁ ଚପ୍ ଭଳିଆ ହେଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।